বর্তমান এই সমাজে কাহার ବି ମନ ସ୍ଥିର ନୁହେଁ। ଯାହାର ମନ ସ୍ଥିର ଅଛି ସିଏ ଯେକୌଣସି କର୍ମ କରିବ ସଫଳ ହେବ। ଆପଣମାନେ ମନକୁ କେମିତି ସ୍ଥିର କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ମନ ସ୍ଥିର କରିବା ପାଇଁ କେବଳ ଗୋଟିଏ ଉପାୟ, ନା କୌଣସି ବୈଜ୍ଞାନିକ ଏଥିପାଇଁ କୌଣସି ଉପାୟ ବାହାର କରିଛନ୍ତି, ନା କୌଣସି ମନୋବିଜ୍ଞାନୀ ଏହାର ଉପାୟ ବାହାର କରିଛନ୍ତି। କେବଳ ବୈଦିକ ଯୁଗରେ ଆମର ସାଧୁସନ୍ଥ ମାନେ ଆ ପାଇଁ ଉପାୟ ବାହାର କରିଛନ୍ତି। ଆପଣ ଯଦି ସାତ୍ୱିକ ଆହାର ଖାଇବେ ଏବଂ ନାମ ଜପ କରିବେ ତାହେଲେ ଆପଣଙ୍କର ମନ ଧୀରେ ଧୀରେ ସ୍ଥିର ହୋଇଯିବ। ଯେଉଁଦିନ ଆପଣଙ୍କର ମନ ସ୍ଥିର ହୋଇଯିବ ସେଇଦିନ ଆପଣ ଯେକୌଣସି କାମ କରିବେ ସଫଳ ହେବ। ଆମେ କହିଦେଲୁ, ଆପଣ ଯଦି କଥାଟି ମାନନ୍ତି ତାହେଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ହରେ କୃଷ୍ଣ, ରାଧେ ରାଧେ ରାଧେ।